ହରେ କୃଷ୍ଣ। ଥରେ ଜଣେ ଭକ୍ତ ପୂଜାରୀଙ୍କୁ ପ୍ରଶ୍ନ କଲେ, ପୂଜାରୀ ନନା, ଆମେ ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲଗାଉଛନ୍ତି, ଯେତେବେଳେ ଭୋଜନ ଦଉଛନ୍ତି, ସେତେବେଳେ ଭଗବାନ ଯଦି ସେ ଭୋଜନ ପାଉଛନ୍ତି, ତାହେଲେ ସେ ଭୋଜନର ପରିମାଣ କଣ ପାଇଁ କମୁନି? ତାର ଓଜନ କଣ ପାଇଁ କମୁନି? ଯଦି ଭଗବାନ ସତରେ ଗ୍ରହଣ କରୁଥାନ୍ତି, ତାହେଲେ ତ ତାର ଓଜନ କମିଥାନ୍ତା, ପରିମାଣ କମନ୍ତା। ତା ମାନେ ଭଗବାନ ଆମର ପ୍ରସାଦ ଗ୍ରହଣ କରୁ ନାହାନ୍ତି, ଭଗବାନ ଆମର ଭୋଜନ ଗ୍ରହଣ କରୁ ନାହାନ୍ତି। ସେଠୁ ପୂଜାରୀ ଉତ୍ତର ଦେଇଥିଲେ, କହିଲେ, ଦେଖି, ଯଦି ତମେ ଗୋଟିଏ ଫୁଲର ସୁଗନ୍ଧକୁ ଶୁଙ୍ଘୁଛ, ତାହେଲେ କଣ ଫୁଲର ପରିମାଣ କମି ଯାଉଛି ନା ସୁଗନ୍ଧର ପରିମାଣ କମି ଯାଉଛି? ହଉନି ନା? ଠିକ ସେମିତି ଭଗବାନ ରସମୟ ସ୍ୱରୂପ ହୋଇଥାନ୍ତି। ଆମେ ଯାହା ବି ତାଙ୍କୁ ଭୋଜନ ପ୍ରସାଦ ଲଗେଇବା ପାଇଁ ଦିଅନ୍ତି ବା ଭୋଜନ ପାଇବା ପାଇଁ, ଗ୍ରହଣ କରିବା ପାଇଁ ଦିଅନ୍ତି, ସେ ତାର ଅମୃତ ରସ ବା ଦିବ୍ୟ ରସକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ଭୋଜନର ପରିମାଣ କମି ନଥାଏ। ତେଣୁ ୟା ପରେ ଯେତେବେଳେ ଆମେ ଭୋଜନ ଲଗେଇବା, ମନରେ ଏଇ ଭାବ ରଖିକି ଲଗେଇବା ଯେ ଭଗବାନ ତାର ଦିବ୍ୟ ରସମୟ ସ୍ୱରୂପଟାକୁ ହିଁ ପାଉଛନ୍ତି। ହରେ କୃଷ୍ଣ।